ସୁଭଦ୍ରା ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ କିପରି ନିଜ ମୋବାଇଲରେ ନିଜର ଏହି ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ କିପରି ଚେକ୍ କରିବେ, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ପ୍ରଥମେ ନିଜ ମୋବାଇଲ ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ପୋର୍ଟାଲ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ସୁଭଦ୍ରା ଯୋଜନା। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହି ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଓପନ୍ ହୋଇଯାଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆବେଦନ ସ୍ଥିତି। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ନମ୍ବର ମାଗିଛି। ଏଠାରେ ଆପଣ ନିଜର ଆଧାର କାର୍ଡ଼ଟି ନମ୍ବରଟି ଦେଇଦିଅନ୍ତୁ। ତା ତଳେ ଟିକ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବ, ସେ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯାଇଥିବ। ସେଠାରେ ଏହି ଓଟିପିଟିକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଓଟିପି ସହିତ ଯାଞ୍ଚ କରନ୍ତୁ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆବେଦନକାରୀଙ୍କର ସବୁ ଡିଟେଲ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆବେଦନକାରୀଙ୍କର ନାମ, ତାଙ୍କର ଜନ୍ମ ତାରିଖ ଏବଂ ଆବେଦନ ତାରିଖ। ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଇ କେୱାଇସିର ସ୍ଥିତି। ଦେଖନ୍ତୁ, ତା ତଳକୁ ଲେଖା ହେଇଛି ସ୍ୱୀକୃତି ସ୍ଥିତି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପ୍ରୁଭ୍। ଏହିପରି ଯଦି ଆପ୍ରୁଭ୍ ଥାଏ, ତାହେଲେ ଆପଣଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏହିପରି ଭାବରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ସେମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରିଦିଅନ୍ତୁ। ଏହା କଲା ପରେ ଆପଣ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ।